ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କାନପୁରର ଗ୍ରୀନ ପାର୍କରେ ଖେଳାଯାଉଛି। ଏହି ମ୍ୟାଚର ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆର ଓପନର ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ କ୍ରିକେଟରେ ଦ୍ରୁତତମ 50 ରନ୍ ସ୍କୋର କରି ଭାରତ ପାଇଁ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡ ନାମରେ ଥିଲା। ଚଳିତ ବର୍ଷ ଟ୍ରେଣ୍ଟ ବ୍ରିଜରେ ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ ବେଳେ ମାତ୍ର 4 ଓଭର 2 ବଲରେ 50 ରନ୍ କରିଥିଲେ। ବର୍ତ୍ତମାନ ରୋହିତ ଶର୍ମା ଏବଂ ଜୟସ୍ୱାଲ ମାତ୍ର 3 ଓଭରରେ 50 ରନ୍ କରି ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମା ଏହି ମ୍ୟାଚରେ ଦୁଇଟି ଛକା ସହ ଏହି ମ୍ୟାଚରେ ରୋହିତ ଶର୍ମା ବହୁତ ଭଲ ଫର୍ମରେ ଥିଲା। ଲାଗୁଥିଲା ସତେ ଯେପରି ସେ ଡ୍ରେସିଂ ରୁମରୁ ସେଟ୍ କରି ଆସିଛନ୍ତି। ତେବେ ଦ୍ରୁତ ରନ୍ ସ୍କୋର କରିବା କାରଣରୁ ସେ ଆଉଟ ହୋଇଥିଲେ। ରୋହିତ ଶର୍ମା ଏହି ମ୍ୟାଚରେ ମାତ୍ର 11 ବଲରେ 23 ରନର ଇନିଂସ ଖେଳିଥିଲେ, ଯେଉଁଥିରେ ତିନୋଟି ଛଅ ଏବଂ ଗୋଟିଏ ଚାରି ଅନ୍ତର୍ଭୁକ୍ତ ସାମିଲ ଥିଲା। ମେହେଦୀ ହାସନ ମିରାଜଙ୍କ ଦ୍ୱାରା ରୋହିତ ଶର୍ମା